मधुबन जंगल रे मीनू चढ़ई ता पुओ कुकु आउ ता झियो मिक्की संगे रहुथाए। मीनू चढ़ई बहुत भल आउ बहुत परिश्रमी मध्य थाए। थरे मीनू चढ़ई जंगल को पानी आनिबा को बाहरी थाए। कुकु मा मिक्की तमे माने घरे थाओ, मु एबे जाउची नदीरो पानी नै आसीबी। पानी आनी आसले तमे माने पीबो। अम्मा मु तो उड़ी परिबी, मते तमे संगे रे नियो। मम्मा मम्मा मु बे जिबी, मते भी उड़ीबा आसिलानी। नाइ मा मिक्की तते एबे जे भलरे उड़ी आसिनी। आउ कुकु तो घरे रहिकी तो छोट भौणी रा ध्यान रखिबो। एमिति कही मामा चढ़ई घर बाहर को चली जाए। मामा चढ़ई जीवा मात्रे दुई भाई भौणी भितरे जोरे झगड़ा लगी जाए। कि मु तो भलरे उड़ी परिबी। एमिति कही मिक्कू घर भितरे उड़ीबाकू लागे। भाई तो एमिति उड़ुछ जे जेमिति काऊ माने डेला झड़ांदी। तोठु तो मु भलरे उड़ी परिबी। एमिति कही मिक्की उड़ीबाकू लागे। हेले कुकु मिक्कीर पछपटु धक्का दे मिक्कू को पकेई दिए आ मिक्कीर गोड़रे आघात लागे। पड़ीगला ए भला हेची। मिक्की पड़ीगला, मिक्की के उड़ी आसिनी। मु पड़ीनी, तू मते धक्का देलु। मो मामा को कहबी तो बहुत दुष्ट। तू मो ऊपर ईर्ष्या करूछ ना। मु जेते बेले भलरे उड़ीबा सिखा जेबी, मु भी जंगल जाय मिठा मिठा फळ आनिबी आ तते जमारो देबिनी। हेलो मिक्की तू तो एमिति कहूछु जेमिति मते उड़ीबा जमारो आसिनी। एपटे मामा चढ़ई नदीरो माठियारे पानी भरी करी देई थाए। हेले मिट्टू सुआ भी आसी थाए। दुई जण जाक बसी नदी पाखरे कथा होथांती। हेलो चढ़ई, मो पिला माने एते दुष्ट जे तते आ कोन कहबी। सब दिन खाली झगड़ा लागुछंती। मु तांको सफा सफा कहि देइछि, मु आउको संभाळी परिबिनी। आ मिट्टू भौणी तमे कोन कहूछो? मो घरे भी सही अवस्था। मिक्कू आ कुकु सब दिन झगड़ा लागुछंती। हेले सेमानको न बड़ाई बुझेबा दरकार। हां चढ़ई तो ठीक कहिछु। हेले मु एबे घर को जाउछि, नहले से देटा बाड़ी बाड़ी हे केते कोन करि पकेइबे। आउ तापरे मीनू चढ़ई आ मिट्टू सुआ निज निज घर को चली जाती। मम्मा मम्मा भाई मते पेले देला। देखो मो गोड़रे केते खंडिया हेछि। मम्मा मम्मा आकु तो उड़ीबा आसेनी। ये उड़ीबा को चेष्टा करथला आ पड़ी गला। एथरे मोर कोन भूल रहला? कुकु तो बड़ ना, मु तते कहितिली छोट भौणी रो ध्यान रखिबाकू। मम्मा ध्यान ये पुणी मोर ध्यान रखिबो। ये तो चाहनी मु उड़े बोली। मांकड़ कोन तो मते मांकड़ कहलु? मते तो जमारे छाड़िबिनी। ओहो सेतिके चुप करो, नहले मुइना बहुत जोर रागिबी। आउ तापरे दुई भाई भौणी चुप होई बसी पड़ती। मामा चढ़ई जहाँ भी खाइबाकू दिए दुई जण जाक खाई दियंती आ सोई पड़ती। तापर दिन सकाळे मीनू चढ़ई बाहरे जंगल को दाना आनिबाकू। पिला माने सुनो, मु आज पाख जंगल को जाउची दाना आनिबाकू। आ मु गला परे केही जेमते झगड़ा करिबनी, नहले आसिकी जदी मु जाने पे किए झगड़ा आरंभ करछ ताहले तम दुई जण को उठ बस करेबी। ताहले तो भाई आज उठ बस हबो। कोन मु उठ बसबी? आले भूतणी तू उठ बस हबो। एमिति कही मामा चढ़ई सेठारु चली जाए। मामा चढ़ई जीवा मात्रे कुकु आ मिक्कू भितरे पुणी झगड़ा आरंभ होई जाए। मिक्की ए खेलनाटा मोर, तू मते दे। हां हां एटा मो खेलना, एटा मामा मो पे आनिथिले। ना मिक्की एटा मोर, एटा मो कंढे। एमिति कही कुकु मिक्की ठारू से कंढे की छड़ेई आने आउ से कंढे को झरका पटे तळगु पकेई दिए। तू मो कंढे बाहर को पकेई देलु। मो मामा आसले कहि देबी तो बहुत खराब। एमिति कही मिक्की झरका पटे बाहर को चली जाए। मिक्की बाहर को जाना, मामा मना करिसंती। आ तते भलरे भी उड़ी आसिनी। आउ जेमिति मिक्की उड़ी उड़ी जाए ता खेलना आनिबाकू सेपटे जगु काऊ आसी मिक्कीर कंढेई को नहीं जाए। रही जा ए कंढेईटा मोर, मो भाई झरका पटे बाहर को पकेइथिला। हेले जगु मिक्कीर किछि कथा न सुनी उड़ी जाए एवं मिक्की जगु काऊर पछे पछे उड़े। हेले मिक्की को भलरे उड़ीबा सिखि न थाए। से केतेबेले ऊपर को उड़े तो
କେତେବେଳେ ତଳକୁ। ଧୀରେ ଧୀରେ ମିକି ଉପରକୁ ଉଡ଼ିବାକୁ ଲାଗେ ଆଉ ନିଜ ଡେଣା ଉପରେ ନିଜେ କଣ୍ଟ୍ରୋଲ କରିପାରେନି ଆଉ ସିଧା ଗୋଟେ କଣ୍ଟା ଗଛ ଉପରେ ଆସି ପଡ଼ିଯାଏ। ମିକି ଦେହରେ ଆଘାତ ଲାଗେ। ମାମା ମାମା ମୋ ଡେଣାରେ ଭାରି ଜୋରେ କାଟୁଛି। ମାମା ମତେ ଏଠୁ ନେଇଯାଅ ମାମା। ଏମିତି ମିକି କାନ୍ଦିବାକୁ ଲାଗେ। ହେଲେ ସେଠି କେହି ବି ନଥିଲେ ଯିଏକି ମିକିର ଡାକ ଶୁଣି ମିକିକୁ ସେଠାରୁ ବାହାରିବ। ସନ୍ଧ୍ୟା ହେବା ପୂର୍ବରୁ ମାମା ଚଢ଼େଇ ଦାନା ନେଇ ଘରକୁ ଫେରେ ଆଉ ଘରେ ଯେତେବେଳେ ମିକୁକୁ ନ ଦେଖେ ସିଏ ପୁରା ଡରିଯାଏ। କୁକୁ ମିକି କାଇଁ? ମାମା ମୁଁ ତାକୁ ଅଟକେଇଲି ହେଲେ ସେ ତା ଖେଳନା ଆଣିବା ପାଇଁ ଘର ବାହାରକୁ ଚାଲିଗଲା ଆଉ ଏତେ ପର୍ଯ୍ୟନ୍ତ ଆସିନି। କୁକୁଠାରୁ ଏକଥା ଶୁଣି ମାମା ଚଢ଼େଇ କାନ୍ଦିବାକୁ ଲାଗେ। ତୁ ହିଁ ତା ଖେଳନା ବାହାରେ ପକେଇଥିବୁ। ସେ ତ ବହୁତ ଛୋଟ। ଯଦି ତାକୁ କୋଉ ଚିଲ ଉଠେଇ ନେଇଥିବ ତାହେଲେ ତୁ ତ ଛୋଟ ଭଉଣୀକୁ କୋଉଠୁ ଆଣିବୁ? ଏକଥା ଶୁଣି କୁକୁ ବି କାନ୍ଦିବାକୁ ଲାଗେ। ମାମା ମୁଁ ଜାଣିନଥିଲି ମିକି ଏତେ ଦୂର ଉଡ଼ିଯିବ ବୋଲି। ମାମା ଚାଲ ଆମେ ଯାଇ ମିକିକି ଆଣିବା। ନାଇଁ କୁକୁ ତୁ ଘରେ ରହ, ମୁଁ ଯାଉଛି ମିକିକି ଖୋଜିବି। ଆଉ ତାପରେ ମାମା ଚଢ଼େଇ ଡରି ଡରି ଘରୁ ବାହାରେ ଚାଲିଯାଏ। ମିଟୁ ଭଉଣୀ ମୋ ମିକି କୁଆଡେ ଚାଲି ଯାଇଛି? ସେ ତମ ଘରକୁ ଆସିନି ତ? ଆଲୋ ଚଢ଼େଇ ମିକି ତ ଏଠେଇକି ଆସିନି। ମୋ ପିଲାମାନେ ତ ଘରେ ଖେଳୁଛନ୍ତି। ଏବେ କୋଉଠି ଥିବ ମୋ ଝିଅ? ତାକୁ ଏବେ ବି ଠିକ ସେ ଉଡ଼ି ଆସିନି। ଆଲୋ ଚଢ଼େଇ ପାହାଡ଼ ପାଖରେ ତ ବଡ଼ ଚିଲ ରହୁଛି ଆଉ ସେ ବଡ଼ ଚିଲ ମିକୁକୁ ଉଠେଇ ନେଇନି ତ? ହଁ ମିଟୁ ଭଉଣୀ ମତେ ବି ଏଇ ଡର ଥିଲା। ମୁଁ ଏବେ ଯାଉଛି ପାହାଡ଼ ପାଖକୁ ଦେଖିବାକୁ। ଆଉ ତାପରେ ମାମା ଚଢ଼େଇ ପାହାଡ଼ ପାଖକୁ ଉଡ଼ିବାକୁ ଲାଗେ। ପାହାଡ଼ ଠାରୁ ଟିକେ ଦୂରରେ ଥାଇ ମାମା ଚଢ଼େଇ ଦେଖେ ଯେ ବଡ଼ ଚିଲ ବସି ଦାନା ଖାଉଥାଏ। ଚିଲକୁ ଦାନା ଖାଉଥିବାର ଦେଖି ଚଢ଼େଇ ମନରେ ଟିକେ ସାହସ ଆସେ। ଯାହଉ ଚିଲ ମୋ ଝିଅକୁ ଉଠେଇ ଆଣିନି। ମୁଁ ଏବେ ଯାଉଛି ନଦୀ ପାଖକୁ। ଏମିତି ହେଇଥିବ ମିକି ନଦୀ ପାଖକୁ ଖେଳିବାକୁ ଚାଲି ଯାଇଥିବ। ଏମିତି କହି ମିନୁ ଚଢ଼େଇ ନଦୀ ପାଖକୁ ଚାଲିଯାଏ। ନଦୀ ପାଖରେ ଦେଖେ ଯେ ଗୋରିକାଉ ଆଉ ତା ସାଙ୍ଗରେ ଜଗୁ ଥାଏ ଆଉ ଜଗୁ ପାଖରେ ମିକିର କଣ୍ଢେଇ ଥାଏ। ଜଗୁ ତୁ ଏ କଣ୍ଢେଇ କୋଉଠୁ ଆଣିଲୁ? ଆଲୋ ଚଢ଼େଇ କୋଉଠୁ ଆଣିଲା କଣ ବା? ଏଇଟାକୁ ପା ମୁଁ ମେଳାରୁ ଆଣି ମୋ ପୁଅକୁ ଦେଇଛି। ଓହୋ ଆଣ୍ଟି ଚଢ଼େଇ ମୁଁ ଏ କଣ୍ଢେଇ ମିକୁଠୁ ଆଣିନି। ଜଗୁ ତୁ ସତ କହ ମୋ ମିକି କୋଉଠି? ଆଣ୍ଟି ଚଢ଼େଇ ମୁଁ କେମିତି ଜାଣିବି? ମୁଁ ତ ଖେଳନା ଆଣି ସିଧା ନଦୀ ଆଡ଼େ ଚାଲି ଆସିଲି ଆଉ ସେ ତ ଉଡୁଥିଲା ଆଉ ପଡ଼ିଗଲା। ଜଗୁ ଚୁପ୍ ଚୁପ୍ ହେଇଯା, ପାଗଳ କୋଉଠିକାର। ଜଗୁଠାରୁ ଏକଥା ଶୁଣି ମାମା ଚଢ଼େଇ ଘଞ୍ଚ ଜଙ୍ଗଲ ପଟକୁ ଉଡ଼ିବାକୁ ଲାଗେ। ମିକି ମା ମିକି ତୁ କୋଉଠି ମା ମିକି? ଏମିତି ମିନୁ ଚଢ଼େଇ ତା ଝିଅକୁ ଡାକି ଡାକି ଉଡ଼ିବାକୁ ଲାଗେ। ଏପଟେ ମିକୁକୁ ମଧ୍ୟ ତା ମାମାର ପାଟି ଶୁଣାଯାଏ। ମାମା ମାମା ମୁଁ ଏଇଠି। ମାମା ମୁଁ କୋଳି ଗଛ ଭିତରେ ଫସି ଯାଇଛି। ମାମା ନିଜ ଛୁଆର ପାଟି ଶୁଣି ମାମା ଚଢ଼େଇ ସେଠାକୁ ଚାଲିଯାଏ। ମା ମିକି ମୁଁ ଆସିଗଲାଣି ମା, ଚୁପ୍ ହେଇଯା, ମୁଁ ଏବେ ବାହାର କରୁଛି। ତାପରେ ମାମା ଚଢ଼େଇ କଣ୍ଟା ହଟେଇକି ତା ଝିଅକୁ ବାହାର କରେ। ମାମା ମାମା କୁକୁ ଭାଇ ମୋ ଖେଳନା ଝରକା ପଟେ ପକେଇଦେଲା। ଆଉ ମୁଁ ଯେତେବେଳେ ଖେଳନା ଆଣିବାକୁ ଆସିଲି ଜଗୁ ମୋ ଖେଳନା ଉଠେଇ ନେଇଗଲା ଆଉ ମୁଁ ତା ପଛେ ପଛେ ଉଡ଼ି ଉଡ଼ି ଆସି ଏଠି ପଡ଼ିଗଲି। ମା ମିକୁ ତୁ ଆଉ କାନ୍ଦିନି, ତୋ ଭାଇ ଘରେ ଏକା ଅଛି। ଆମେ ଘରକୁ ଜଲ୍ଦି ଯିବା। ଆଉ ତାପରେ ମାମା ଚଢ଼େଇ ମିକୁକୁ ନିଜ ପିଠି ଉପରେ ବସାଇ ଘରକୁ ନେଇଯାଏ। କୁକୁ ତା ଭଉଣୀକି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦେଖି ଭାରି ଜୋରେ କାନ୍ଦିବାକୁ ଲାଗେ। ମିକି ମୋ ଭଉଣୀ ତୋର କଣ ହେଲା? ଏସବୁ ମୋ ପାଇଁ ହେଇଛି। ନାଇଁ ଭାଇ ମୁଁ ତୋ ସହ କଥା ହେବିନି। ଆଉ ତାପରେ ମାମା ଚଢ଼େଇ ମିକିର ଖଣ୍ଡିଆରେ ପଟି ଲଗେଇ ଦିଏ। ମିକି ତୁ ମତେ କ୍ଷମା କରିଦେ, ମୁଁ ତୋ ସହ କେବେ ବି ଝଗଡ଼ା କରିବିନି। ଖାଲି ସରି କହିଲେ ହବନି। ପ୍ରଥମେ ତୁ ତୋ ନିଜକୁ 5 ଥର ମାଙ୍କଡ଼ ବୋଲି କହ, ତାହେଲେ ମୁଁ ଯାଇ ତୋ କଥା ଶୁଣିବି। ମାଙ୍କଡ଼ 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 ମୁଁ ମାଙ୍କଡ଼, ମୁଁ ମୋ ଭଉଣୀ ପାଇଁ ମାଙ୍କଡ଼। ଆଉ ତାପରେ ମିକି ତା ଭାଇକୁ କୋଳେଇ ଦିଏ। ମାମା ଚଢ଼େଇ ଏସବୁ ଦେଖି ଭାରି ଖୁସି ହେଇଯାଏ। ସାଙ୍ଗମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କମେଣ୍ଟ ସେୟାର ନିଶ୍ଚୟ କରନ୍ତୁ। ରହୁଛୁ ଧନ୍ୟବାଦ। ସୁନ୍ଦରବନ ଜଙ୍ଗଲରେ ମିନୁ ଚଢ଼େଇ ଆଉ ତା ଝିଅ ମିକୁ ରହୁଥାନ୍ତି। ମିକୁ ଆଜି ତା ସାଙ୍ଗମାନଙ୍କ ସହ ଖେଳିବାକୁ ଯାଇଥାଏ।
ହଠାତ୍ ମିକୁର ଦାନ୍ତରେ ଜୋରେ ବିନ୍ଧା ହୁଏ। ମିକୁ ସିଧା ଘରକୁ ଚାଲି ଆସେ ଆଉ ତା ମାମାକୁ କୁହେ, ମାମା ମାମା ମୋ ଦାନ୍ତ ଭାରି ଜୋରେ ବିନ୍ଧୁଛି। ମୁଁ ଆଉ ସହିପାରୁନି ମାମା। ଜଲ୍ଦି ଜଲ୍ଦି ମତେ ଦାନ୍ତ ବିନ୍ଧା ଔଷଧ ଦିଅ। ମିକୁ, ମୁଁ ତତେ ମନା କରିଥିଲି ନା ମିଠା ଖାଇବାକୁ। ମିଠା ଖାଇଲେ ଦାନ୍ତ ଖରାପ ହେଇଯାଏ ଆଉ ଦାନ୍ତ ବିନ୍ଧା ହୁଏ। ତୁ ତ ଜମା ବି ମୋ କଥା ଶୁଣୁନୁ, ସବୁବେଳେ ମିଠା ଖାଉଛୁ। ମାମା, ମୁଁ ତମକୁ କଥା ଦଉଛି, ମୁଁ ଏବେଠୁ ଆଉ ମିଠା ଜମା ବି ଖାଇବିନି। ହେଲେ ମୋ ଦାନ୍ତ ଏବେ ଭାରି ଜୋରେ ବିନ୍ଧୁଛି, ଲାଗୁଛି ମୁଁ ମରିଯିବି। ମାମା କିଛି କର। ଆଚ୍ଛା ଠିକ୍ ଅଛି, ତୁ ଥା, ମୁଁ ଏବେ ଯାଉଛି ବୁଲବୁଲ ଡାକ୍ତରଙ୍କଠୁ ଦାନ୍ତ ବିନ୍ଧା ଔଷଧ ନେଇ ଆସିବି। ଆଉ ତାପରେ ମିନୁ ଚଢ଼େଇ ତା ଘରୁ ଔଷଧ କିଣିବାକୁ ବାହାରି ପଡେ। ଆଲୋ, ଏ ବଡ଼ ଥଣ୍ଡା ବାଲି ଶୁଆ, ମତେ 10 ଟଙ୍କା ଧାର ଦେଲୁ। ମୋର ଆଜି ଆଇସ୍କ୍ରିମ ଖାଇବାକୁ ଭାରି ମନ ହଉଛି। ନା ନା, ମୋ ପାଖରେ ଏତେ ପଇସା ନାହିଁ ଯେ ମୁଁ ତତେ ଦେଇପାରିବି। ଆଲୋ, କେଡ଼େ କାମ୍ପିଟା ତୁମ, ସେଇଥିପାଇଁ ତ ମୁଁ ତ ସବୁବେଳେ ବଡ଼ ଥଣ୍ଟ ବାଲି ଶୁଆ କହୁଛି ଆଉ ଚୋଠି ଶୁଆ କହୁଛି। ତତେ ଯେତେବେଳେ ଯାହା ମାଗିଲେ ତୁ କେବେ ବି ଦବୁନି। ମିଟୁ ଶୁଆ ସାଙ୍ଗରେ ଗୋରି କେଉଁ ଏମିତି ଝଗଡ଼ା କରି ସେଠାରୁ ଚାଲିଯାଏ। ଗଲାବେଳେ ରାସ୍ତାରେ ସେ ମିନୁ ଚଢ଼େଇ ସହିତ ଦେଖା ହୁଏ। ଆଲୋ ଚଢ଼େଇ, ଏତେବେଳେ ତୁ କୁଆଡ଼େ ଯାଉଛୁ? ଗୋରି ଦିଦି, ବହୁତ ବଡ଼ ଅସୁବିଧା ହେଇଯାଇଛି। ମୋ ମିକୁ ଦାନ୍ତରେ ଭାରି ଜୋରେ ଦରଜ ହଉଛି। ମୁଁ ଏବେ ଯାଉଛି ବୁଲବୁଲ ଡାକ୍ତରଙ୍କ ପାଖରୁ ଦାନ୍ତ ବିନ୍ଧା ଔଷଧ ଆଣିବି। ଆଲୋ ଚଢ଼େଇ, ତୁ ବୁଲବୁଲ ପାଖକୁ ଯିବା କଣ ଦରକାର? ମୋ ପାଖରେ ଦାନ୍ତ ବିନ୍ଧା ଔଷଧ ଅଛି। ତୁ ମୋ ଘରକୁ ଚାଲ। ତାହେଲେ ଠିକ୍ ଅଛି ଗୋରି ଦିଦି, ବହୁତ ଭଲ ହେଲା, ତମ ପାଖରେ ଦାନ୍ତ ବିନ୍ଧା ଔଷଧ ଅଛି। ଏମିତିରେ ବୁଲବୁଲ ଦିଦି ପାଖକୁ ଗଲା ବେଳକୁ ବହୁତ ଡେରି ହେଇଯାଇଥାନ୍ତା। ଆଉ ତାପରେ ମିନୁ ଚଢ଼େଇ ଆଉ ଗୋରିକାଉ ସିଧା ଗୋରିକାଉ ଘରକୁ ଚାଲି ଯାଆନ୍ତି। ଗୋରିକାଉ ତା ରୋଷେଇ ଘରକୁ ଚାଲିଯାଏ ଆଉ ଗୋଟେ ପ୍ୟାକେଟରେ କିଛି ଲୁଣ ଭର୍ତ୍ତି କରି ତାକୁ ନେଇ ମିନୁ ଚଢ଼େଇକୁ ଦିଏ। ଆଲୋ ଚଢ଼େଇ, ତୁ ଜାଣିଛୁ ଏଇ କିଛି ଦିନ ଆଗରୁ ପା ମୋ ଦାନ୍ତ ବିନ୍ଧା ହଉଥିଲା ଆଉ ସେଇଥିପାଇଁ ବୁଲବୁଲଠୁ ମୁଁ ଏ ଦାନ୍ତ ବିନ୍ଧା ଔଷଧ ଆଣିଥିଲି। ଅଧା ଖାଇଥିଲି ଆଉ ଅଧା ରଖିଥିଲି। ହଁ ଯେ ଗୋରି ଦିଦି, ମିକୁର ଦାନ୍ତ ବିନ୍ଧା ଏ ଔଷଧରେ ଭଲ ହେଇଯିବ ତ? ଆଲୋ ଚଢ଼େଇ, ତୁ ଏମିତି କଣ କହୁଛୁ? ତୋର କଣ ମୋ କଥା ଉପରେ ଭରସା ନାହିଁ? ଦେଖିବୁ ଗୋଟେ ପାନର ମିକିର ଦାନ୍ତ ପୁରା ଭଲ ହେଇଯିବ। ଆଉ ତାପରେ ମିନୁ ଚଢ଼େଇ ଗୋରିକାଉକୁ ଧୀରେ ସେ କୁହେ, ଗୋରି ଦିଦି, ଏ ଔଷଧ ପାଇଁ କଣ କିଛି ପଇସା ଦେବାକୁ ପଡ଼ିବ? ଆଲୋ ହଁ ଚଢ଼େଇ, ଏ ଔଷଧକୁ ତ ମୁଁ 40 ଟଙ୍କା ଦେଇକି ଆଣିଥିଲି। ତୁ ଅଧା ପଇସା ଦେଇଦେ, ମତେ 20 ଟଙ୍କା ଦେଇଦେ। ଆଉ ତାପରେ ମିନୁ ଚଢ଼େଇ ଯୋଉ ପଇସା ବୁଲବୁଲ ଡାକ୍ତରକୁ ଔଷଧ ଦେଇ ଦବା ପାଇଁ ଆଣିଥାଏ ସେ ପଇସାକୁ ସେ ଗୋରିକାଉକୁ ଦେଇଦିଏ ଆଉ ସେ ଔଷଧକୁ ନେଇ ତା ଘରକୁ ଚାଲିଯାଏ। ଏ ମାମିକୁ ନେ, ଏ ଔଷଧକୁ ଯୋଉ ଦାନ୍ତରେ ବିନ୍ଧା ହଉଛି ସେଇଠି ଲଗେଇ ଦେ। ଏବେ ତ ମୁଁ ଆଇସ୍କ୍ରିମ ଖାଇକି ରହିବି। ଆଲୋ ବଡ଼ ଥଣ୍ଟ ବାଲି ଶୁଆ, ତୁ ମତେ ପଇସା ନଦେଲେ ନାହିଁ। ମୁଁ ପରା ଚଢ଼େଇଠୁ ଧୋକା ଦେଇ ଔଷଧ ଦେଇ ପଇସା ନେଇ ଆସିଛି। ଏଇ ପଇସାରେ ତ ମୁଁ ଭଲ ଆଇସ୍କ୍ରିମ ଖାଇବି। ଆଉ ତାପରେ ଗୋରିକାଉ ସେ ଟଙ୍କା ନେଇ ଆଇସ୍କ୍ରିମ ଦୋକାନୀ ପାଖକୁ ଚାଲିଯାଏ ଆଉ ଆଇସ୍କ୍ରିମ ନେଇକି ଖାଉଥାଏ। ଏତିକି ବେଳେ ମିଟୁ ଶୁଆ ସେଠାକୁ ଚାଲି ଆସେ। ଆଲୋ ଗୋରିକାଉ, ମତେ ବି ଆଇସ୍କ୍ରିମ ଦେ। ଏ ବଡ଼ ଥଣ୍ଟ ବାଲି ଶୁଆ, ଜଲ୍ଦି ପଳା ଏଠୁ। ମୁଁ କେତେ କଷ୍ଟରେ ଆଇସ୍କ୍ରିମ ଖାଇବା ପାଇଁ ପଇସା ଆଣିଛି ଆଉ ତତେ ଆଇସ୍କ୍ରିମ ଦେଇଦେବି ନା? ଏମିତିରେ ରାତି ହେଇଯାଏ, ହେଲେ ମିକୁର ଦାନ୍ତ ବିନ୍ଧା ଏବେ ବି ଭଲ ହେଇନଥାଏ। ମିକୁ ଜୋରେ କାନ୍ଦୁଥାଏ। ମୋ ମିକୁ, ମତେ କଣ ଜଣା ଥିଲା ଏ ଦାନ୍ତ ବିନ୍ଧା କମିବନି ବୋଲି? ଗୋରି ଦିଦି ତ ମତେ କହିଲେ ଗୋଟେ ପାନ ଖାଉ ଖାଉ ରାତିରେ ତ ବିନ୍ଧା ଭଲ ହେଇଯିବ। ମାମା, ମତେ ଭାରି ଜୋରେ କଷ୍ଟ ହଉଛି। ମାମା ମତେ ବୁଲବୁଲ ଆଣ୍ଟିଙ୍କଠୁ ଔଷଧ ଆଣିକି ଦିଅ। ପଛ ଥରକ ବି ମୋ ଦାନ୍ତ ବିନ୍ଧୁଥିଲା ଆଉ ବୁଲବୁଲ ଆଣ୍ଟି ଯୋଉ ଔଷଧ ଦେଇଥିଲେ ସେଇ ଔଷଧରେ ମୋ ଦାନ୍ତ ଭଲ ହେଇଥିଲା। ଆଉ ତାପରେ ମିନୁ ଆଲମାରିରୁ ପଇସା ବାହାର କରେ, ଘରୁ ବାହାରି ଯାଏ। ବାହାରେ ଜୋରେ ବର୍ଷା ହଉଥାଏ। ମାମା ଚଢ଼େଇ ସେ ବର୍ଷାରେ ଜୋରେ ଉଡ଼ି ଉଡ଼ି ଯାଉଥାଏ। ଗଲାବେଳେ ତା ମନରେ କଣ ଆସେ କେଜାଣି ସେ ସିଧା ଗୋରିକାଉ ଘର ଆଡ଼େ ଚାଲିଯାଏ। ଘର ଭିତରେ ଗୋରି ଆଉ କାଳୁ ନିଜ ଭିତରେ କଥା ହଉଥିଲେ। ହେଇଟି କାଳୁ, ତମେ ଜାଣିଛ ମୁଁ ଆଜି ସେ ଚଢ଼େଇକୁ ଧୋକା ଦେଇ ଆଇସ୍କ୍ରିମ ଖାଇଛି। ଆଲୋ ଗୋରି, ମୁଁ ବି
ମୁଁ ବି ଆଜି ସେ ପାରାକୁ ଧୋକା ଦେଇଛି ଆଉ ତାଠାରୁ ନଡ଼ିଆ ପାଣି ପିଇଛି। ବାହାରେ ଥାଇ ମିନୁ ଚଢ଼େଇ ଗୋରି ଆଉ କାଳୁର ସବୁ କଥା ଶୁଣିଦିଏ ଆଉ ଘର ଭିତରକୁ ଯାଏ। ଗୌରୀ ଦିଦି, ମୁଁ ତ ତମକୁ ପଚାରିବାକୁ ଆସିଥିଲି କି ତମେ ମୋ ଝିଅକୁ କୋଉ ଔଷଧ ଦେଇଛି, ହେଲେ ଏକଥା ଶୁଣିକି ଭାରି ଦୁଃଖ ଲାଗୁଛି ଯେ ତମେ ମତେ ଧୋକା ଦେଇଛ। ଆଲୋ ଚଢ଼େଇ, ତୁ ଏତେ ରାଗୁଛୁ କାହିଁକି ବା? ମୁଁ ପୁରା ମଜା କରୁଥିଲି। ଗୌରୀ ଦିଦି, ଏମିତି ମଜା ଆଉ କେବେ ବି କରିବନି। ଆଉ ହଁ, ମୋର ଗୋଟେ କଥା ମନେ ରହିଲା, ମୁଁ ତମକୁ ଆଉ କେବେ ବି ବିଶ୍ୱାସ କରିବିନି। ଆଉ ତାପରେ ମିନୁ ଚଢ଼େଇ ସେଠାରୁ ଚାଲି ଆସେ। ସିଧା ସେ ମିଟୁ ଶୁଆ ଘର ପାଖକୁ ଚାଲିଯାଏ। ମିଟୁ, ମିଟୁ ଭଉଣୀ, ଜଲ୍ଦି କବାଟ ଖୋଲ, ମୁଁ ବାହାରେ ବର୍ଷାରେ ଭିଜୁଛି। ଆଉ ତାପରେ ମିଟୁ ଶୁଆ ଘରର କବାଟ ଖୋଲେ। ଆଲୋ ଚଢ଼େଇ ରାଣୀ, ତୋର କଣ ହେଇଛି? ଏତେ ରାତିରେ ତୁ ଏତେ ଚିନ୍ତାରେ ଥିଲା ଭଳିଆ କଣ ପାଇଁ ଲାଗୁଛୁ? ମିଟୁ ଭଉଣୀ, ତମେ ମୋ ସାଙ୍ଗରେ ଆସ। ମୋ ଛୁଆ ମିକୁର ଦାନ୍ତ ବହୁ ଜୋରେ ବିନ୍ଧୁଛି, ସେ ଖାଲି କାନ୍ଦିକି ଗଡ଼ି ଯାଉଛି। ହଁ ହଁ ଚଢ଼େଇ ରାଣୀ, ତୁ ବ୍ୟସ୍ତ ହନି। ଏତେ ଅନ୍ଧାର ଆଉ ଜୋରେ ବର୍ଷା ହଉଛି, ମୁଁ ଟର୍ଚ୍ଚ ଆଣୁଛି, ଆମେ ଟର୍ଚ୍ଚ ଜାଳି ଯିବା। ଆଉ ତାପରେ ମିଟୁ ଶୁଆ ଟର୍ଚ୍ଚ ଆଣେ। ଟର୍ଚ୍ଚ ଲଗେଇ ସେ ଝଡ଼ ବର୍ଷା ରାତିରେ ବୁଲବୁଲ ଡାକ୍ତରଙ୍କ ଘରେ ପହଞ୍ଚି ଔଷଧ ଆଣନ୍ତି। ବୁଲବୁଲ ଦିଦି, ତମକୁ ବହୁତ ଧନ୍ୟବାଦ। ତମେ ଏତେ ଝଡ଼ ବର୍ଷା ରାତିରେ ବି କବାଟ ଖୋଲିଲ। ଚଢ଼େଇ ଭଉଣୀ, ମୁଁ ହଉଛି ଡାକ୍ତର ଆଉ ମୋ କାମ ହଉଛି ସବୁ ଅସୁବିଧାରେ ପଡ଼ିଥିବା ପକ୍ଷୀଙ୍କୁ ସାହାଯ୍ୟ କରିବା। ଆଲୋ ଚଢ଼େଇ, ବର୍ଷା ଜୋରେ ହେଲାଣି, ଚାଲ ଆମେ ଜଲ୍ଦି ଘରକୁ ଯିବା। ମିନୁ ଚଢ଼େଇ ଆଉ ମିଟୁ ଶୁଆ ଘରକୁ ଚାଲି ଆସନ୍ତି। ଗୋଟେ ଥର ଔଷଧ ଖାଇ ମିକୁର ଦାନ୍ତ ବିନ୍ଧା ପୁରା ଭଲ ହେଇଯାଏ ଆଉ ମିକୁ ଶୋଇପଡ଼େ। ବାକି ଥିବା ଔଷଧକୁ ମିନୁ ଚଢ଼େଇ ଆଲମାରିରେ ସମ୍ଭାଳିକି ରଖିଦିଏ। ଏମିତି 2-4 ଦିନ ବିତିଯାଏ ଆଉ ଗୋଟେ ରାତିରେ ଗୋରି କାଉର ଦାନ୍ତରେ ଜୋରେ ବିନ୍ଧା ହୁଏ। କାଳୁ, କାଳୁ, ମୁଁ ମରିଯିବି, ମତେ ବଞ୍ଚାଅ, ମତେ ଜଲ୍ଦି ଦାନ୍ତ ବିନ୍ଧା ଔଷଧ ଦିଅ। ଗୌରୀ, ଆଲୋ ଗୌରୀ, ମୋ ପାଖରେ କଣ ପଇସା ଅଛି ଯେ ମୁଁ ତୋ ପାଇଁ ଔଷଧ କିଣିପାରିବି? ଆଉ ସେ ବୁଲବୁଲ ବିନା ପଇସାରେ ଔଷଧ ତ ଜମା ବି ଦବନି। ଏଠି କାଳୁ, କିଛି ଦିନ ପୂର୍ବରୁ ମିକୁର ବା ଜୋରେ ଦାନ୍ତ ବିନ୍ଧୁଥିଲା। ମୁଁ ଜାଣିଛି ସେ ଚଢ଼େଇ ପାଖରେ ଦାନ୍ତ ବିନ୍ଧା ଔଷଧ ଯେମିତି ହେଲେ ଥିବ। ତମେ ଯା, ସେ ଚଢ଼େଇ ପାଖକୁ ଯା। ଆଉ ତାପରେ କାଳୁକୁ ଆଉ ଚାଲିଯାଏ ମିନୁ ଚଢ଼େଇ ଘରକୁ। ଚଢ଼େଇ, ଆଲୋ ଏ ଚଢ଼େଇ, ଜଲ୍ଦି ଜଲ୍ଦି କବାଟ ଖୋଲେ, ମୁଁ ହଉଛି କାଳୁ କାଉ। ତାପରେ ମିନୁ ଚଢ଼େଇ କବାଟ ଖୋଲି ବାହାରକୁ ଆସେ। ଆଲୋ ଚଢ଼େଇ, ମୋ ସ୍ତ୍ରୀ ଗୋରି ଦାନ୍ତରେ ଭାରି ଜୋରେ ବିନ୍ଧା ହଉଛି। କଣ ତୋ ପାଖରେ ଦାନ୍ତ ବିନ୍ଧା ଔଷଧ ଅଛି? ଯଦି ଅଛି ମତେ ଟିକେ ଜଲ୍ଦି ଦେ। ହଁ ହଁ କାଳୁ ଭାଇ, ମୋ ପାଖରେ ଦାନ୍ତ ବିନ୍ଧା ଔଷଧ ଅଛି। ମୁଁ ମିକୁକୁ ଗୋଟେ ପାନ ଔଷଧ ଦେଇଥିଲି, ବାକି ଔଷଧ ସବୁ ମୁଁ ରଖିଛି। ଚଢ଼େଇ, ତୁ ଔଷଧ ଆଣି ଜଲ୍ଦି ଆ, ଗୋରିର ଦାନ୍ତ ଭାରି ଜୋରେ ବିନ୍ଧୁଛି। କାଳୁ ଭାଇ, ଟିକେ ଅପେକ୍ଷା କର, ମୁଁ ଏବେ ଔଷଧ ନେଇ ଆସୁଛି। ଆଉ ତାପରେ ମିନୁ ଚଢ଼େଇ ଔଷଧ ନେଇ କାଳୁ କାଉ ସହିତ କାଳୁ କାଉ ଘରକୁ ଚାଲିଯାଏ। ଗୌରୀ ଦିଦି, ଦେଖିଲ, ତୁମେ ମୋ ସହ ଧୋକା କଲ ଆଉ ମୁଁ ଆଜି ତମର ଦରକାର ହେଲି। ଯଦି ମୁଁ ତୁମକୁ ଏବେ ଦାନ୍ତ ବିନ୍ଧା ଔଷଧ ନ ଦିଏ, ତାହେଲେ ତୁମେ ରାତି ସାରା କଷ୍ଟରେ ରହିବ। ଆଉ ତାପରେ ଗୋରି କାଉ ନିଜର ଭୁଲ ବୁଝେ ଓ ମିନୁ ଚଢ଼େଇକୁ କ୍ଷମା ମାଗେ। ମିନୁ ଚଢ଼େଇ ଗୋରି କାଉକୁ ଦାନ୍ତ ବିନ୍ଧା ଔଷଧ ଦେଇଦିଏ। ସାଙ୍ଗମାନେ, ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ରହୁଛି, ଧନ୍ୟବାଦ। ଗୋଟିଏ ସୁନ୍ଦର ଜଙ୍ଗଲ ଥାଏ ଆଉ ସେଇ ଜଙ୍ଗଲର ଗୋଟେ ବଡ଼ ଗଛରେ 2 ଚଢ଼େଇ ବସା ବାନ୍ଧି ରହୁଥିଲେ। ଗୋଟେ ଚଢ଼େଇର ନା ମିନୁ ଚଢ଼େଇ ଆଉ ଗୋଟେ ଚଢ଼େଇର ନା ଚିକି ଚଢ଼େଇ। ସେ 2 ଜଣ ବହୁତ ପୁରୁଣା ସାଙ୍ଗ ଥିଲେ ଆଉ ପରସ୍ପରକୁ ସାହାଯ୍ୟ କରୁଥିଲେ। ସେମାନଙ୍କର 2ଟି ଛୁଆ ମଧ୍ୟ ଥାଏ। ସାଙ୍ଗ ଚିକି, ଯଦି ଆମ ଜଙ୍ଗଲରେ ଖାଇବା ନ ମିଳେ, ତାହେଲେ ଆମର କିଛି ଚିନ୍ତା କରିବାର ନାହିଁ, କାହିଁକି ନା ଆମେ ଜଣେ ଅନ୍ୟ ଜଣଙ୍କୁ ସାହାଯ୍ୟ କରୁଛେ। ଆମର ଜୀବନ ବହୁତ ସହଜ, କାହିଁକି ନା ମୁଁ ଯେତେବେଳେ ଦାନା ଆଣିବାକୁ ଯାଉଛି, ତମେ ମୋ ପିଲାର ଧ୍ୟାନ ରଖୁଛ। ହଁ ମିନୁ, ତୁ ଠିକ କହିଛୁ। ମୁଁ ବି ଯେତେବେଳେ ଖାଇବା ଆଣିବାକୁ ଯାଉଛି, ମତେ ମୋ ବସାର କି ମୋ ପିଲାର କିଛି ବି ଚିନ୍ତା ନଥାଏ, କାହିଁକି ନା ମୁଁ ଜାଣିଛି ତୁ ମୋ ପିଲାର ଭଲସେ ଯତ୍ନ ରଖିବୁ। ଠିକ ଅଛି ଚିକି, ମୁଁ ଏବେ ଯାଉଛି ଜଙ୍ଗଲକୁ ମିଠା ଫଳ ଆଣିବା ପାଇଁ। ମିକି ଆଉ ରାଜା ପାଇଁ ମୁଁ
ମୁଁ ମିଠା ଫଳ ନେଇ ଆସିବି। ଆଉ ତାପରେ ମିନୁ ଚଢ଼େଇ ଜଙ୍ଗଲକୁ ଉଡ଼ିବାକୁ ଲାଗେ। ମା ମିକି ତୁ ଏଠିକି ଆସେ ଆଉ ରାଜା ସାଙ୍ଗରେ ଖେଳେ। ମୁଁ ଏବେ ଟିକେ ବସାକୁ ସଫା କରିଦିଏ। ଏମିତି ଦୁଇ ସାଙ୍ଗ ପରସ୍ପରର ଧ୍ୟାନ ରଖୁଥିଲେ ଆଉ ସେମାନଙ୍କର ବନ୍ଧୁତା ବହୁତ ଘନିଷ୍ଠ ଥାଏ। ଏପଟେ ମିନୁ ଚଢ଼େଇ ଖାଇବା ସଂଗ୍ରହ କରିବାକୁ ଯାଇଥାଏ। ରାସ୍ତାରେ ତାକୁ ଗୋରିକାଉ ଭେଟ ହୁଏ। ହଲୋ ମିନୁ ତୁ ଜାଣିଛୁ ଜଙ୍ଗଲରେ ଗୋଟେ ବଡ ଚିଲ ଆସିଛି। ମୁଁ କଣ ଶୁଣୁଛି ସେ ଜଙ୍ଗଲ ସବୁ ଛୋଟ ପକ୍ଷୀକୁ ମାରି ଖାଇ ଦଉଛି। ଆଚ୍ଛା ଏମିତି କଥା, ତାହେଲେ ତ ମୁଁ ଏ କଥା ଜମାରୁ ବି ଜାଣିନଥିଲି। ହେଲେ ମୋର କିଛି ଚିନ୍ତା ନାହିଁ, କାହିଁକି ନା ମୁଁ ଆସିଲା ପରେ ମୋ ସାଙ୍ଗ ମୋ ପିଲାର ବହୁତ ଭଲସେ ଯତ୍ନ ନେଉଛି। ଆଲୋ ମିନୁ ଏତେ ଭରସା କାହା ଉପରେ କରନି ଲୋ। ଯଦି ସେ ଚିଲ ଆସିବ ତାହେଲେ ସେ ଚଢ଼େଇ ତା ଛୁଆକୁ ବଞ୍ଚେଇ ତୋ ଛୁଆକୁ ସେ ଚିଲକୁ ଖାଇବାକୁ ଦେଇଦବ। ନାଇଁ ନାଇଁ ଗୋରି ଦିଦି, ସେମିତି କିଛି ବି ହବନି। ସିଏ ମୋ ସାଙ୍ଗ ଖାଲି ନୁହେଁ, ସିଏ ମୋ ସାନ ଭଉଣୀ ପରି। ଆଉ ତାପରେ ମିନୁ ଚଢ଼େଇ ସେଠାରୁ ଚାଲିଯାଏ। ଆଉ ସେ ଜଙ୍ଗଲରୁ ଗୋଟେ ଗଛରୁ ମିଠା ଫଳ ଦୁଇଟି ନେଇ ସିଧା ତା ବସାକୁ ଫେରେ। ଗୋଟେ ଫଳ ସେ ଚିକି ଚଢ଼େଇର ପୁଅ ରାଜାକୁ ଦିଏ, ଆଉ ଗୋଟେ ମିକିକୁ ଖାଇବାକୁ ଦିଏ। ଏମିତି ଦୁଇ ସାଙ୍ଗ ବହୁତ ଖୁସିରେ ଥାଆନ୍ତି। ତାପରେ ରାତି ହେଇଯାଏ ଆଉ ସବୁଦିନ ପରି ଚିକି ଚଢ଼େଇ ଆଉ ମିନୁ ଚଢ଼େଇ ରାତିରେ କଥା ହୁଅନ୍ତି। ସାଙ୍ଗ ଚିକି ତମେ ଜାଣିଛ ମତେ ଆଜି ସେ ଗୋରିକାଉ କହୁଥିଲା ଆମ ଜଙ୍ଗଲକୁ ଗୋଟେ ଚିଲ ଆସିଛି। ତାହେଲେ ତ ବହୁତ ବଡ ଅସୁବିଧା ହେଇଗଲା। ଆମେ ତ ଏବେ ବିପଦରେ। ଏବେ ଆମେ ଜଙ୍ଗଲକୁ ଜଣେ ଜଣେ କରିକି ଖାଦ୍ୟ ଆଣିବାକୁ ଯିବା, ନହେଲେ ସେ ଚିଲ କେତେବେଳେ ଆସି ଆମ ଛୁଆକୁ ଟେକି ନବ। ଆଉ ହଁ ଚିକି, ପିଲାମାନଙ୍କର ଧ୍ୟାନ ରଖିବା ଆଉ ଏକୁଟିଆ ବାହାରକୁ ଛାଡିବାନି। ଆଉ ଏମିତି ସେ ସାଙ୍ଗ ଦୁଇ ଜଣଙ୍କର ଜୀବନ ବେଶ ହସ ଖୁସିରେ ଚାଲିଥିଲା। ମିନୁ ମୋର ଗୋଟେ କାମ ପଡିଗଲା, ମୁଁ ପାଖ ଜଙ୍ଗଲକୁ ଯାଉଛି। ତୁ ମୋ ପୁଅର ଧ୍ୟାନ ରଖିବୁ। ଆଉ ହଁ ବସାରେ ସେମାନଙ୍କୁ ଏକୁଟିଆ ଛାଡିକି ଯିବୁନି। ଠିକ ଅଛି ଚିକି ଚଢ଼େଇ, ବସାରେ ତ ପାଣି ଆଉ ଦାନା ଅଛି, ତମେ ନିଶ୍ଚିନ୍ତରେ ଯାଅ। ମୁଁ ପିଲାମାନଙ୍କୁ ଛାଡି କୁଆଡେ ବି ଯିବିନି। ଆଉ ତାପରେ ଚିକି ଚଢ଼େଇ ଉଡ଼ିବାକୁ ଲାଗେ। ସେ ପାଖ ଜଙ୍ଗଲକୁ ଯାଏ। ଆଣ୍ଟି ଆଣ୍ଟି ମତେ ଭାରି ଭୋକ ଲାଗିଲାଣି। ଠିକ ଅଛି ପୁଅ, ଏଇ ନେ ଦାନା ଖା। ନାଇଁ ନାଇଁ ଆଣ୍ଟି, ମୁଁ ଦାନା ଖାଇବିନି। ମୁଁ ସେଇ ମିଠା ଫଳ ଖାଇବି ଯୋଉଟା ତମେ ସେଦିନ ଦେଇଥିଲ। ହେଲେ ରାଜା ସେ ମିଠା ଫଳ ତ ଏବେ ମୋ ପାଖରେ ନାହିଁ। ମୁଁ କାଲି ତୋ ପାଇଁ ମିଠା ଫଳ ଆଣିବି। ରାଜା ଭାଇ ତୁ ଏବେ ଦାନା ଖାଇଦେ, ଆମେ କାଲି ମାମା ସାଙ୍ଗରେ ଜଙ୍ଗଲକୁ ମିଠା ଫଳ ଖାଇବାକୁ ଯିବା। ନାଇଁ ମୁଁ ଏବେ ଖାଇବିନି, ମତେ ଭୋକ ଲାଗୁନି। ଆଉ କିଛି ଦୂରରେ ଗଛ ଆଢୁଆଳରେ ଗୋଟେ ବଦମାସ କାଉ ଲୁଚିଥାଏ, ଯାହାର ନାମ ଜଗୁ। ସିଏ ରାଜାକୁ ଇସାରା ଦିଏ। ରାଜା ଏ ରାଜା ଆସେ। ଆଉ ଯେତେବେଳେ ରାଜାର ନଜର ଜଗୁ କାଉ ଉପରକୁ ପଡେ, ସେତେବେଳେ ଜଗୁ କାଉ ତା ହାତରେ ଗୋଟେ ମିଠା ଫଳ ଦେଖି ରାଜାକୁ ବୁଲାଏ। ଆଣ୍ଟି ମତେ ଟିକେ ଶୋଷ ଲାଗିଲାଣି। ଠିକ ଅଛି ପୁଅ, ତୁ ସେ ଗଛ ଡାଳରେ ଯାଇ ଶୁଶୁ କରିଦେ। ନାଇଁ ନାଇଁ ଆଣ୍ଟି, ଏମିତି ହେଲେ ମତେ ଭାରି ଲାଜ ଲାଗିବ। ମତେ ଯେତେବେଳେ ଶୋଷ ଲାଗେ ମୁଁ ତ ବାଥରୁମକୁ ଯାଏ। ଠିକ ଅଛି ରାଜା, ଚାଲ ମୁଁ ତ ସାଙ୍ଗରେ ଯିବି। ନାଇଁ ନାଇଁ ଆଣ୍ଟି, ଯଦି ଚିଲ ଆସିବ ତାହେଲେ ମିକିକୁ ଖାଇଦବ। ତମେ ବ୍ୟସ୍ତ ହନି, ମୁଁ ସାଙ୍ଗେ ସାଙ୍ଗେ ଶୁଶୁ କରିକି ଆସୁଛି। ରାଜା ମିନୁ ଚଢ଼େଇକୁ ମିଛ କୁହେ, ଆଉ ମିଛ କହି ସେଠାରୁ ସିଏ ସିଧା ଜଗୁ କାଉ ପାଖକୁ ଯାଏ। ଜଗୁ ମିଠା ଫଳ କୋଉଠି ଅଛି? ସେଇ ମିଠା ଫଳ ତ ମୁଁ ଖାଇଦେଲି। ଯଦି ତୋର ମିଠା ଫଳ ଖାଇବାର ଅଛି ତାହେଲେ ଚାଲ ମୋ ସାଙ୍ଗରେ, ତୁ ଜୀବନ ସାରା ଏମିତି ହିଁ ମିଠା ଫଳ ଖାଉଥିବୁ। ଆଉ ତାପରେ ରାଜା ଜଗୁ କାଉର କଥାରେ ପଡି ମିଠା ଫଳ ଖାଇବା ଲୋଭରେ ଜଗୁ କାଉ ସାଙ୍ଗରେ ଉଡିଯାଏ। ଏପଟେ ମିନୁ ଚଢ଼େଇ ରାଜା ଆସିବାର ଡେରି ହେବାରୁ ଭାରି ଚିନ୍ତାରେ ଥାଏ। ଆରେ ମା ମିକି, ଏପର୍ଯ୍ୟନ୍ତ ତ ରାଜା ଆସିଲାନି। ମୁଁ ଯାଉଛି ତାକୁ ଟିକେ ଦେଖି ଆସେ। ଠିକ ଅଛି ମାମା, ତମେ ଯାଅ, ମୁଁ ପତ୍ରରେ ଲୁଚି ଯାଉଛି। ଆଉ ତାପରେ ମିକି ଗଛର ପତ୍ରରେ ଲୁଚିଯାଏ, ଆଉ ମିନୁ ଚଢ଼େଇ ଚାଲିଯାଏ ରାଜାକୁ ଖୋଜିବା ପାଇଁ। ଆରେ ଏପର୍ଯ୍ୟନ୍ତ ତ ବାଥରୁମର କବାଟ ବନ୍ଦ ଅଛି, ତାହେଲେ କଣ ରାଜା ଏ ବାଥରୁମରେ ଅଛି? ଆଉ ମିନୁ ଚଢ଼େଇ ସେଇଠି ରାଜାକୁ ଅପେକ୍ଷା କରେ। କିଛି ସମୟ ଯିବା ପରେ ବାଥରୁମ ଭିତରୁ ମିଟୁ ଶୁଆ ବାହାରେ। ଓହୋ ମରିଗଲି। ଆଲୋ ଚଢ଼େଇ, କଣ କହିବି, କାଲି ଗୋଟେ ବିଜୁଳି ଖାଇ ଦେଇଛି ଯେ ମୋ ପେଟ କାଲିଠୁ ଖାଲି ଗୁଡୁ ଗୁଡୁ ହଉଛି। ତାହେଲେ କଣ ଏ ବାଥରୁମରେ ତମେ ଥିଲ? ମୁଁ ଭାବିଲି ରାଜା ଥିବ। କଣ ରାଜା? ତାହେଲେ ରାଜା ଏଠକୁ ଆସିନି। ମୁଁ ତ ବାଥରୁମରୁ ବାହାରୁଛି, ପୁଣି ବାଥରୁମକୁ ଯାଉଛି। ଏମିତି କହି ମିଟୁ ଶୁଆ ପୁଣି ଥରେ ବାଥରୁମକୁ ପଶିଯାଏ। ତାହେଲେ ରାଜା କୁଆଡେ ଗଲା?
ଆଉ ତାପରେ ମିନୁ ଚଢ଼େଇ ବହୁତ ବ୍ୟସ୍ତ ହୋଇଯାଏ। ଆଉ ସେ ରାଜାକୁ ଖୋଜିବା ପାଇଁ ଜଙ୍ଗଲ ଭିତରକୁ ବାହାରି ପଡ଼େ। ଏପଟେ ଜଗୁ କାଉ ରାଜାକୁ ଆଣି ଦୂର ଜଙ୍ଗଲରେ ପହଞ୍ଚେଇ ଦିଏ। ଆରେ ରାଜା, ତୁ ଏଇଠି ବସି ଅନେଇଥା, ମୁଁ ଏବେ ଯାଉଛି ସେ ବୁଲବୁଲ ଆଣ୍ଟିର ଗଛ ଭିତରୁ ପିଜୁଳି ନେଇ ଆସିବି। ଆରେ ଜଗୁ, ମତେ ବି ପିଜୁଳି ଦବୁ। ହଁ ହଁ, ତତେ ବି ଦେବି, ହେଲେ ତୁ ଅନେଇଥିବୁ। ଆଉ ତାପରେ ଜଗୁ କାଉ ବୁଲବୁଲର ପିଜୁଳି ବଗିଚାକୁ ଚାଲିଯାଏ। ଆଉ ମନ ଭରି ପିଜୁଳି ଖାଏ। ଏପଟେ ରାଜା ଜଗି ବସିଥାଏ। କିଛି ସମୟ ପରେ ବୁଲବୁଲ ଆସେ। ଜଗୁ, ଏଇ ଜଗୁ, ବୁଲବୁଲ ଆଣ୍ଟି ଆସିଲେ। ବୁଲବୁଲକୁ ଦେଖି ଜଗୁ ଗୋଟେ ସାଇଡରେ ଉଡ଼ିବାକୁ ଲାଗେ, ଆଉ ରାଜା ଗୋଟେ ସାଇଡରେ ଉଡ଼ିବାକୁ ଲାଗେ। ଜଗୁକୁ ତ ତା ଘରର ରାସ୍ତା ଜଣା ଥିଲା। ସେ ସର୍ଟକଟ ରାସ୍ତା ଦେଇ ତା ଘରକୁ ପହଞ୍ଚି ଗଲା। ହେଲେ ରାଜାକୁ ତା ଘରର ରାସ୍ତା ଜଣା ନଥିଲା। ସେ ଗୋଟେ ବାଉଁଶ ବୁଦାରେ ପଶିଗଲା ଆଉ ସେଠାରେ କାନ୍ଦିବାକୁ ଲାଗିଲା। ମାମା, ମାମା ମତେ ଏଠି ନେଇଯା, ମୁଁ ଏଇ ଜଗୁ ସାଙ୍ଗରେ ଆସି ବହୁତ ବଡ଼ ଭୁଲ କରିଛି। ଆଉ ଏପଟେ ମିନୁ ଚଢ଼େଇ ରାଜା ଚଢ଼େଇକୁ ବହୁତ ଜୋରେ ଜଙ୍ଗଲରେ ଖୋଜୁଥାଏ, ହେଲେ ସେ କୋଉଠି ବି ପାଉନଥାଏ। ମାମା, ମାମା, ମୁଁ ଆଜି ଧରା ପଡ଼ି ଯାଇଥାନ୍ତି। ମୁଁ ପାଖ ଜଙ୍ଗଲକୁ ବୁଲବୁଲ ଆଣ୍ଟିଙ୍କ ପିଜୁଳି ବଗିଚାକୁ ଯାଇଥିଲି ପିଜୁଳି ଖାଇବା ପାଇଁ। ଆଉ ଯେମିତି ବୁଲବୁଲ ଆଣ୍ଟି ଆସିଲେ, ଆଉ ହଁ, ମୋ ସାଙ୍ଗରେ ବି ରାଜା ଯାଇଥିଲା। ହେଲେ ବୁଲବୁଲ ଆଣ୍ଟିକୁ ଦେଖି ମୁଁ ଆମ ଘରକୁ ଆସିଲି, ହେଲେ ସେ ରାଜା କୋଉଠି ରହିଗଲା। ଆଲୋ ପୁଅ ଜଗୁ, ସେ ରାଜାକୁ ତ ତା ଘରର ରାସ୍ତା ବି ଜଣା ନାହିଁ, ତାକୁ ତ ଏବେ ଚେଲ ଖାଇଦବ। ହଉ ବାପା ଶୁଣେ, ତତେ ଯିଏ ରାଜା ବିଷୟରେ ପଚାରିବ ତୁ କହିବୁ ତୁ କିଛି ଜାଣିନୁ ବୋଲି। ଠିକ ଅଛି ମାମା, ମତେ ଯିଏ ପଚାରିବ ମୁଁ କିଛି କହିବିନି। ଆଉ ଯେତେବେଳେ ମିନୁ ଚଢ଼େଇ ତା ବସାକୁ ଫେରେ, ଦେଖେ ଯେ ଚିକି ଚଢ଼େଇ ତା ବସାରେ ଥାଏ। ମିନୁ, ମୋ ପୁଅ ରାଜା କାଇଁ? କଣ ରାଜା ଏଯାଏଁ ଆସିନି? ମୁଁ ତ ଭାବିଲି ରାଜା ବସାକୁ ଆସିବଣି। ତ କହିବାର ଅର୍ଥ କଣ ମିନୁ? ତାହେଲେ ମୋ ପୁଅ କୁଆଡେ ଗଲା? ସେ କଥା କଣ କି ସେ ଶୌଚାଳୟ ଯିବା ପାଇଁ କହୁଥିଲା। ମୁଁ ବହୁତ ମନା କଲି, ହେଲେ ସେ ମୋ କଥା ନ ଶୁଣି ପଳେଇଲା। ଆଉ ମୁଁ ବହୁତ ଖୋଜି ସାରିଲିଣି, ହେଲେ ସେ କୁଆଡେ ପଳେଇଛି ମୁଁ ଜାଣିପାରୁନି। କଣ କଣ କହିଲ ତମେ? ମୋ ପୁଅକୁ ଏକୁଟିଆ ଶୌଚାଳୟ ପଠେଇଦେଲ, ଆଉ ସେ ଏବେ ଯାଏ ଫେରିନି? ମୁଁ ଯିବାକୁ ଚାହୁଁଥିଲି ତା ସାଙ୍ଗରେ, ହେଲେ ରାଜା ମତେ ବହୁତ ମନା କଲା, ଆଉ ସେ ନିଜେ ଚାଲିଗଲା। ଏ କେମିତିକା କଥା କହୁଛୁ ମିନୁ ତୁ? ମୋ ପୁଅ ବହୁତ ଛୋଟ, ଯଦି ସେ ଜିଦି କରି କହିଲା ତୁ ତାକୁ ଛାଡ଼ିଦେଲୁ କେମିତି? ରାତି ହେଇଯାଏ, ହେଲେ ଏତେ ପର୍ଯ୍ୟନ୍ତ ରାଜା ଘରକୁ ଫେରେନି। ଚିକି ଭଉଣୀ, ଆମକୁ ରାଜାକୁ ପାଖ ଜଙ୍ଗଲକୁ ଖୋଜିବାକୁ ଯିବାକୁ ପଡ଼ିବ, କାହିଁକି ନା ଏ ଜଙ୍ଗଲରେ ମୁଁ ସବୁଆଡେ ଖୋଜି ସାରିଲାଣି, ହେଲେ ରାଜାକୁ ପାଉନି। ଆମ ସାଙ୍ଗ ହବାର ଫଳ କଣ ମତେ ଏଇଆ ମିଳିଲା? ତମେ ଯେତେବେଳେ ନଥାଅ ତମ ଝିଅର ମୁଁ କେତେ ଭଲସେ ଯତ୍ନ ରଖିଛି, ଆଉ ତମେ ମୋ ପୁଅକୁ ହଜେଇ ଦେଲ। ଚିକି ମୋ ସାଙ୍ଗ, ମୁଁ ସତ କହୁଛି, ଏଥିରେ ମୋର କିଛି ଦୋଷ ନାହିଁ। ସେ କଥା କଣ କି ରାଜା ମୋ କଥା ଜମା ବି ଶୁଣିଲାନି। ମୁଁ ତାକୁ ବହୁତ ମନା କଲି। ଆଣ୍ଟି, ମାମା ତ ବହୁତ ଚେଷ୍ଟା କରିଥିଲା ରାଜାକୁ ଅଟକେଇବା ପାଇଁ, ହେଲେ ରାଜା ମାମାର କଥା କିଛି ବି ଶୁଣିଲାନି। ଯଦି ମୁଁ ଆଗରୁ ଜାଣିଥାନ୍ତି ମୋ ପୁଅର ଏମିତି ଅବସ୍ଥା ହବ ବୋଲି, ତାହେଲେ କୋଉ ପରପକ୍ଷୀ ପାଖରେ ମୋ ଛୁଆକୁ ଛାଡ଼ିକି ଯାଇନଥାନ୍ତି। ଏମିତି କହି ଚିକି ଚଢ଼େଇ ସେଠାରୁ ଉଡ଼ିଯାଏ। ରାଜା, ମୋ ପୁଅ ରାଜା, ତୁ କୋଉଠି ଅଛୁ ରାଜା? ଗୋରି କାଉ ଚିକି ଚଢ଼େଇର ପାଟି ଶୁଣି ତା ଘରୁ ଆସେ। ଗୋରି, ମୋ ରାଜା ହଜି ଯାଇଛି, ତୁ କଣ କୋଉଠି ତାକୁ ଦେଖିଛୁ? ଆଲୋ ଚଢ଼େଇ, ମତେ କଣ ଲାଗୁଛି ଜାଣିଛୁ? ସେ ମିନୁ ଚଢ଼େଇ ତୋ ପୁଅକୁ ଜାଣି ଜାଣି କୁଆଡେ ପଠେଇ ଦେଇଥିବ ମା, କାହିଁକି ନା ତୁ ଯାହା ଦାନା ଆଣିବୁ ତା ଝିଅ ଏକୁଟିଆ ଖାଇବ। ମୁଁ ସବୁବେଳେ ମିନୁର ଧ୍ୟାନ ରଖିଲି, ସବୁବେଳେ ତା ଅସୁବିଧା ସମୟରେ ମୁଁ ଠିଆ ହେଲି, ହେଲେ ସିଏ ଆଜି ମୋ ପୁଅକୁ ମାରିଦେଲା। ଆଉ ଏପଟେ ମିନୁ ଚଢ଼େଇ ବି ରାଜାକୁ ଖୋଜି ଖୋଜି ପାଖ ଜଙ୍ଗଲରେ ପହଞ୍ଚିଯାଏ। ଆଉ ମିନୁ ଚଢ଼େଇକୁ ରାଜାର ପାଟି ଶୁଣାଯାଏ। ପୁଅ ରାଜା, ମୁଁ ତତେ କୋଉଠି ନ ଖୋଜିଛି, ଆଉ ତୁ ଏଠି ବସି କାନ୍ଦୁଛୁ? ଚାଲ, ଜଲ୍ଦି ଚାଲ, ତୁ ମୋ ସାଙ୍ଗେ ଜଲ୍ଦି ଘରକୁ ଚାଲ। ଆଉ ମିନୁ ଚଢ଼େଇ ରାଜା ଚଢ଼େଇକୁ ସୁରକ୍ଷିତ ଭାବରେ ଆଣି ତା ବସାରେ ପହଞ୍ଚେଇ ଦିଏ। ଚିକି ଚଢ଼େଇ ତା ପୁଅକୁ ପାଇ କୋଳେଇ ପକାଏ। ମାମା, ମାମା, ମୁଁ ଜଗୁ କାଉ ସାଙ୍ଗରେ ପାଖ ଜଙ୍ଗଲକୁ ପିଜୁଳି ଖାଇବାକୁ ଯାଇଥିଲି। ଯେତେବେଳେ ବୁଲବୁଲ ଆଣ୍ଟି ଆସିଲେ, ଜଗୁ ମତେ ଛାଡ଼ିକି ପଳେଇ ଆସିଲା, ଆଉ ମୁଁ ରାସ୍ତା ଭୁଲିଗଲି। ମା ମିକି, ଚାଲ, ରାଜା ଏବେ ମିଳିଗଲା, ଆମେ ଆମ ବସାକୁ ପଳେଇବା, ଏଠି ଆମର କିଏ ଅଛି, ଚାଲ। ଆଉ ଚିକି ଚଢ଼େଇ ମିନୁ ଚଢ଼େଇର ପକ୍ଷୀ ଧରିଦିଏ ଆଉ କାନ୍ଦିବାକୁ ଲାଗେ। ମିନୁ, ମତେ କ୍ଷମା କରିଦେ, ମୁଁ ତତେ ଭୁଲ ଭାବିଥିଲି, ବହୁତ କଥା ତତେ କହିଛି, ତୁ ମତେ କ୍ଷମା କରିଦେ। ହଁ ହଁ ଚିକି ଚଢ଼େଇ,
କାଲି ତୁ ଆଣିକି ଆମ ସମସ୍ତଙ୍କୁ ମିଠା ଫଳ ଖାଇବାକୁ ଦବୁ, ତାପରେ ଯାଇ ମୁଁ ତୋ ସହିତ କଥା ହେବି। ଏମିତି କହି ସମସ୍ତେ ହସିବାକୁ ଲାଗିଲେ। ସାଙ୍ଗମାନେ ଏମିତି ନୂଆ ନୂଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରନ୍ତୁ। ରହୁଛୁ, ଧନ୍ୟବାଦ।